ଓଏସି ତରଫରୁ ମୁଁ ଭାଗ୍ୟରଥ ସେଠୀ। ଶିମିଳି ଉପରେ ମୁଁ କିଛି କହିବାକୁ ଯାଉଛି। ଶିମିଳି ଭଳିଆ ଗୋଟିଏ ଛୋଟିଆ ଜାଗା କିପରି ସୋସିଆଲ ମିଡ଼ିଆ ମାଧ୍ୟମରେ ଆଜି ତାହାର ଓଡ଼ିଶାର ପ୍ରସାର ପରିପ୍ରସାର ହୋଇପାରିଛି, ଯେଉଁଠାକୁ ହଜାର ହଜାର ଲୋକ ଦେଖିବା ପାଇଁ ଛୁଟି ଯାଉଛନ୍ତି। ଏ ଗୋଟିଏ ସାଧାରଣ ଜିନିଷ ବା ସାଧାରଣ ଘଟଣା ହେଇଥିଲା ମଧ୍ୟ ତାହା ଆଜି ସମସ୍ତ ଲୋକଙ୍କୁ ଆକୃଷ୍ଟ କରିପାରୁଛି। ଏହା ସୋସିଆଲ ଆମେ ଏଠିକି ଭୁବନେଶ୍ୱରରୁ ଆସିଥିଲୁ। ଆମେ ପୁରା ଫ୍ୟାମିଲି ସହ ଆସିଛୁ। ଜାଗା ବହୁତ ବଢ଼ିଆ ଅଛି, ଆଉ ଟିକେ ଭଲ ହେଲେ ଭଲ। ଶିମିଳି ନୟାଗଡ଼ ଜିଲ୍ଲାର ସଦର ମହକୁମା ଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଏହା ଶରଣକୁଳ ରେଞ୍ଜଙ୍କ ଅଧୀନରେ ବାଣୀଝରି ସଂରକ୍ଷଣ ଜଙ୍ଗଲରେ ଅବସ୍ଥିତ। ଏସିଆର ସର୍ବବୃହତ୍ତମ ଶାଗୁଆନ ଜଙ୍ଗଲ ବର୍ବରା ଜଙ୍ଗଲର ନିକଟ ପାର୍ଶ୍ୱବର୍ତ୍ତୀ ରତ୍ନମାଳା ପର୍ବତର ଏକ ଗୁମ୍ଫାରୁ ଶିମିଳି ଝରଣା ସୃଷ୍ଟି ହୋଇଛି। ଏହା ପୂର୍ବେ କମ୍ ପାଣି ଆସୁଥିଲା, କିନ୍ତୁ ବାଣୀଝରି ଜଙ୍ଗଲର ସଂରକ୍ଷଣ କରାଯାଇ ବୃକ୍ଷରୋପଣ କରିବା ଫଳରେ ଝରଣାର ସ୍ରୋତ ବହୁତ ହାର ବଢ଼ିଥିଲା। ଏହା କଜଳପୁର ଗ୍ରାମ ପଞ୍ଚାୟତ ଶିମିଳି ଗ୍ରାମରେ ଅବସ୍ଥିତ, ତେଣୁ ତାହାର ନାମ ଶିମିଳି। ଆମେ ଶିମିଳିକି ଅନୁସନ୍ଧାନମୂଳକ ଉଦ୍ଦେଶ୍ୟରେ ଆସିଥିଲୁ। ଏଠାରେ ପ୍ରାକୃତିକ ପରିବେଶ ଭଲ ଅଛି। ଏଠାରେ ଯେତିକି ଯାତ୍ରୀ ସମାଗମ ହେଉଛନ୍ତି, ଆମ ରାସ୍ତାଘାଟ ଯୋଗାଯୋଗ ଗମନାଗମନ ଅବ୍ୟବସ୍ଥାରୁ ସେତିକି ଲୋକ ହେଇପାରୁନାହାନ୍ତି। ଯଦି ଏ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ଆଧୁନିକୀକରଣ କରାଯାଇ ଉତ୍ତମ ଯୋଗାଯୋଗ ବ୍ୟବସ୍ଥା କରାଯାଆନ୍ତା, ଏହା ଓଡ଼ିଶାର ଏକ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ରୂପେ ପରିଗଣିତ ହୁଅନ୍ତା।